भगवती वासुदेवाय। हे मोर प्रिय भगवत प्रेमी श्रोता बंधुगण, प्राचीनंद चैनल आज सन्धार भागवत चर्चा को पुणी आउ गोटे भाग आपण मान स्वागत जनाऊँ। प्रथम भगवान को अनंत कोटि प्रणाम कर आपण मान सादर प्रणाम जनाऊँ, प्रणाम ग्रहण करूँ। आसतु आज सन्धार भागवत कौन अच्छा आम पूर्व अध्याय शुणुले माता देवहूति कपिल मुनि भगवान निजे कपिल मुनि से सब ज्ञान भंडार पाखे खोली देते जिते प्रकार ज्ञान शिक्षा देखें किए माँ को पु दौंस ये पु होती गुरु माँ होती शिष्या याठ बड़े भाग्यवान माँ किए अच्छी ना भाग्यवत पुत्र भी किए अच्छी एठी आम देखु या पूर्व शुणुले माँ को मनीष कौन कौन कले कौन भोगे या पूर्व अध्याय थिले आम अच्छे एक त्रिश तम अध्याय एकत्रिश अध्याय आम पहुँचे एकत्रिश अध्याय ये अच्छा मनुष्य जोनि प्राप्त होता जीवर गति ये पचार कपिलदेव कहले जीव को मनुष्य जन्मी रे जन्म नाकू भगवान प्रेरणा रे तार पूर्व कर्मानुसार देह प्राप्ति में पुरुष वीर्यकाणिका ता स्त्री उदर में प्रवेश करे ताहा सेठरे गोटे रात्रि रे स्त्री रजरे मिसी कल्लोल रूप हो जाए पांच रात्रि रे बुद्बुद रूप और दस दिन में बरकोली सम किंचित कठिन हो जाए गोटे मस रे तार शिरो उत्पत्ति हुए दुई मास रे हस्त चरणादि अंग विभाग हुए और तीन मास रे नख लोम अस्थि चर्म स्त्री अथवा पुरुष रो चिन्ह तथा अन्य छिद्र मान प्रकट हुए चार मास रे सेथिरे मांसादि सप्त धातु उत्पन्न हुए और पांच मास रे क्षुधा पिपासर प्रवृत्ति आसे। देखिले तो बंधु भगवान को युगरे लिखिंट भागवत श्रीमद भागवत व्यासदेव यह संस्कृत लिखी थे आदि से लिखाई गर्भ संचार कौन हुए केमी हुए केत दिन भितर कौन हुए आसत शुणा पुणी षष्ठ मसरे परदारे बेष्टित हो डाण पाख उदर में बुलवार लगे से मार खिया खाद्य तार सब धातु पुष्ट हबार लगे आ कृमि आदि उत्पत्ति स्थान जघन्य मलमूत्र गढ़ा पड़ी रहे से समय से अति सुकुमार होता हेतु सेठारे क्रुद्धार्थ कीड़ा सबुर दंशन क्लेश जो क्षण क्षण अचेत हो जाए मार भोजन रे कड़ा गरम लुणिया खटा कसा इत्यादि उग्र खाद्यर स्पर्श से तार सारा शरीर में पीड़ा जात हुए से मार गर्भाशय परदार आवृत हो रहे शिव उपर को पिठी गर्दन कुंडलाकार मोड़ी हो रही थाए से पिंजराबद्ध पक्षी सम पराधीन और निज अंग को हल्बारे असमर्थ होता है से अदृष्ट प्रेरणा रे से स्मरण शक्ति प्राप्त हो तार पूर्व शहे जन्म कथा जाणीपारी से सबुर चिंतार अस्थिर हो दुर्बल अशांत हो पड़े देखुं तो प्रभु भगवान केमती कहूँ जीवर पूर्व जन्म आ माँ पेट भितर से कौन करुए सप्तम मास आरंभ रे ताठारे ज्ञान शक्ति उद्रेक हुए आ प्रसूति वायु चलचंचल हो विस्तार कीट सम उदर में गोटे स्थान स्थिर हो रही पारे ना तत्पर सप्त धातुमय स्थूल शरीर रे से देहात्मदर्शी जीव अत्यंत भयभीत हो जी ताकू मातृगर्भरे स्थापित करी से प्रभु को जोड़ा हस्तरे कृपा भिक्षा करी स्तुति करे जीव कहे भगवान यही अधम को कृपा करी जो सब गति देखाउछंदी से सब मोर योग्य अटे शरण रे थिबा एही नश्वर जगतर रक्षा निमित्त से प्रभु नाना प्रकार रूप से अवतार नहीं भूतल विचरण करती मु मध्य निर्भय चरणार बिंदरे शरण नेउछि एही माँ को उदर रे देह इंद्रिय और अंतकरण रूपक मायर आश्रय रे पाप पुण्य रूपक आवरण द्वारा आच्छादित जोगु निजकु बद्ध सम अनुभव करी सही विशुद्ध निर्विकार और अखंड बोध रूप परमात्मा को मु नमस्कार करुछि मु वास्तव रे शरीर आदि रहित और असंग होई मध्य पंचभौतिक शरीर सह संबंध जोड़ी तार इंद्रिय गुण और शब्दादि विषय सबरे चेतन स्वरूप मु अहंकार रूपे जना जाउछि
ଏହି ଶରୀରାଦି ଆବରଣବଦ୍ଧ ମୋତେ କୃପା କରିବାରେ ଯିଏ କୁଣ୍ଠିତ ନୁହନ୍ତି ସେହି ପ୍ରକୃତି ପୁରୁଷର ନିୟନ୍ତା ସର୍ବଜ୍ଞ ପରମ ପୁରୁଷଙ୍କର ବନ୍ଦନ ମୁଁ କରୁଛି। ତାଙ୍କରି ମାୟାରେ ନିଜ ସ୍ୱରୂପର ସ୍ମୃତି ନଷ୍ଟ ହୋଇଯିବା କାରଣରୁ ଏହି ଜୀବ ଅନେକ ପ୍ରକାର ସତ୍ୱାଦି ଗୁଣ କର୍ମ ପାଂଶଭରା ସଂସାର ମାର୍ଗରେ ନାନା ପ୍ରକାରର ଦୁଃଖ ଯନ୍ତ୍ରଣାର ସମ୍ମୁଖୀନ ହୋଇ ଭ୍ରମୁଥାଏ। ତେଣୁ ସେହି ପରମ ପୁରୁଷ ପରମାତ୍ମାଙ୍କ କୃପା ବ୍ୟତୀତ ଅନ୍ୟ କିଛି ଦ୍ୱାରା ତାକୁ ତା'ର ସ୍ୱରୂପର ଜ୍ଞାନ ହୋଇପାରେ ନାହିଁ। ଏବେ ମୋତେ ଯେଉଁ ତ୍ରିକାଳର ଜ୍ଞାନ ହେଉଛି ତା ମଧ୍ୟ ତା ବିନା ଅନ୍ୟ କାହା ଦ୍ୱାରା କ'ଣ ହୋଇପାରେ? କାରଣ ସେ ତ ସ୍ଥାବର ଜଙ୍ଗମ ସମସ୍ତ ଚରାଚରର ଏକମାତ୍ର ଅନ୍ତର୍ଯ୍ୟାମୀ ରୂପେ ବିଦ୍ୟମାନ। ତେଣୁ କର୍ମଜନିତ ଜୀବ ରୂପ ପଦବୀ ଗ୍ରହଣ କରିଥିବା ମୁଁ ତ୍ରିତାପରୁ ଶାନ୍ତି ପାଇବା ପାଇଁ ତାଙ୍କରି ଭଜନ କରୁଛି। ହେ ପ୍ରଭୁ, ଏହି ଦେହଧାରୀ ଜୀବ ଅନ୍ୟ ଏକ ଜୀବ ମାଆର ଉଦରରେ ମଳମୂତ୍ର ରୁଧିର ଭରା ଗାଢ଼ରେ ପଡ଼ିଛି। ତା'ର ଜଠରାଗ୍ନିରେ ଏହାର ଶରୀର ସନ୍ତପ୍ତ ହେଉଛି। ଏଥିରୁ ବାହାରିବା ପାଇଁ ମାସ ଗଣି ଚାଲିଛି। ହେ ଭଗବାନ, ଏହି ବିଚାରକୁ ଏଥିରୁ କେବେ ମୁକ୍ତି ମିଳିବ? ହେ ସ୍ୱାମୀ, ଆପଣ ବଡ଼ ଦୟାଳୁ ଆଉ ଏପରି ଉଦାର ଯେ ଏହି ଦଶ ମାସର ଶିଶୁଠାରେ ଏପରି ଉତ୍କୃଷ୍ଟ ଜ୍ଞାନ ଦେଇ ଏହାର ଉପକାର କରି ଖୁବ୍ ପ୍ରସନ୍ନ ଅଛନ୍ତି। ଆପଣଙ୍କ ସେ ଉପକାରକୁ ମୁଁ କେବଳ ଯୋଡ଼ହସ୍ତ ହେବା ବ୍ୟତୀତ ଆଉ କ'ଣ କରି ଶୁଝିପାରିବି? ହେ ପ୍ରଭୁ, ସଂସାରରେ ପଶୁପକ୍ଷୀ ଆଦି ଅନ୍ୟ ଜୀବମାନେ ତାଙ୍କର ମୂଢ଼ମତି ଯୋଗୁଁ ସେ ଶରୀରରେ ହେଉଥିବା କେବଳ ସୁଖ ଦୁଃଖାଦିର ଅନୁଭବ କରୁଥାଏ। ମାତ୍ର ଆପଣଙ୍କ କୃପାରୁ ମୁଁ ସମ ଦମାଦି ସାଧନ ସମ୍ଭବ ଶରୀରଟିଏ ପାଇଛି। ଏଣୁ ଆପଣଙ୍କ ପ୍ରଦତ୍ତ ବିବେକବତୀ ବୁଦ୍ଧି ଦ୍ୱାରା ଆପଣଙ୍କୁ ମୋର ଶରୀରରେ ଅହମ୍ଭାବର ଆଶ୍ରୟରେ ଥିବା ଆତ୍ମା ରୂପେ ଅନୁଭବ କରୁଛି। ହେ ଭଗବାନ, ଏହି ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଗର୍ଭାଶୟରେ ଯଦି ଚ ମୁଁ ବଡ଼ କଷ୍ଟରେ ଅଛି, ତଥାପି ଏଥିରୁ ବାହାରି ସଂସାରରେ ସଂସାର ରୂପ ଅନ୍ଧକୂପରେ ପଡ଼ିବାକୁ ମୋର ଇଚ୍ଛା ନାହିଁ। କାରଣ ସେଠାରେ ଜୀବଙ୍କୁ ଆପଣଙ୍କ ମାୟାଲ ଘେରିଯାଏ, ସେହେତୁ ତା'ର ଶରୀରରେ ଅହଂ ବୁଦ୍ଧି ହୋଇଯାଏ, ଆଉ ସେଇଥିପାଇଁ ତାକୁ ପୁଣି ଏହି ସଂସାର ଚକ୍ରରେ ପଡ଼ିବାକୁ। ତେଣୁ ମୁଁ ବ୍ୟାକୁଳ ନ ହୋଇ ମୋ ହୃଦୟରେ ଆପଣ ବିଷ୍ଣୁ ଭଗବାନଙ୍କ ଚରଣ ସ୍ଥାପି ଆପଣଙ୍କ ପ୍ରଦତ୍ତ ବୁଦ୍ଧି ବଳରେ ନିଜକୁ ଖୁବ୍ ଶୀଘ୍ର ଏହି ସଂସାର ସାଗରକୁ ପାର କରାଇପାରିବି, ଯାହାଦ୍ୱାରା ନାନା ପ୍ରକାର ଦୋଷଯୁକ୍ତ ଏହି ସଂସାରକୁ ଆଉ ପ୍ରାପ୍ତ ହେବି ନାହିଁ। କପିଳ କହିଲେ, ହେ ମା, ସେହି ଦଶ ମାସର ଶିଶୁ ଜୀବଟି ମା ଗର୍ଭରେ ଏ ପ୍ରକାର ବିବେକ ସମ୍ପନ୍ନ ହୋଇ ଭଗବାନଙ୍କ ସ୍ତୁତି କରୁଥାଏ। ପୁଣି ସମାନୁସାରେ ସେ ଅଧୋମୁଖ ଶିଶୁକୁ ପ୍ରସବକାଳୀନ ବାୟୁ ବାହାରକୁ ଆସିବା ପାଇଁ ଚାପ ଦେଇଥାଏ। ସେ ବାୟୁର ଧକ୍କା ଖାଇ ସେ ଜୀବଟି ଅତ୍ୟନ୍ତ ବ୍ୟାକୁଳ ହୋଇ ଅତି କଷ୍ଟରେ ଚାପି ହୋଇ ବାହାରକୁ ଆସିଥାଏ। ସେତେବେଳେ ତା'ର ସେ ଗର୍ଭସ୍ଥ ସ୍ମୃତି ବିସ୍ମରଣ ହୋଇଯାଏ। ପୃଥିବୀ ଉପରେ ମାଆର ରୁଧିର ମୂତ୍ରରେ ଜଡ଼ିତ ହୋଇ ବିଷ୍ଠାରେ କୀଟ ସମାନ ଛଟପଟ ହେଉଥାଏ। ତା'ର ଗର୍ଭବାସ ସମୟର ଜ୍ଞାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇ ସେ ଜୀବଟି ବିପରୀତ ଗତି ଅର୍ଥାତ୍ ଦେହାଭିମାନ ରୂପ ଅଜ୍ଞାନ ଦଶା ପ୍ରାପ୍ତି ହୋଇଯାଏ, ଆଉ ବାର ବାର କ୍ରନ୍ଦନ କରିବାର ଲାଗେ। ଦେଖିଲେ ତ ବନ୍ଧୁ, ନିଜେ ଆମେ ସମସ୍ତେ ମାତୃ ଗର୍ଭରେ ଥାଇ କି ପ୍ରକାର ଭଗବାନଙ୍କୁ ଆମେ ଡାକୁଥିଲେ, ଆଉ ବର୍ତ୍ତମାନ ଆମେ ସବୁ ଭୁଲି ଯାଇଛେ। ସଂସାରରେ ପଡ଼ି ସଂସାରର ମାୟା ଆମକୁ କେମିତି ବାନ୍ଧି ଦେଉଛି ଦେଖନ୍ତୁ ତ। ସେହି ଭଗବାନଙ୍କୁ ଆମେ ଏତେ ଜୋରରେ ଏତେ ବିଳାପ କରି ଡାକୁଥିଲେ ମାତୃ ଗର୍ଭରେ ଥିଲାବେଳେ, ଅଥଚ ଏ ମାୟା ସଂସାରରେ ଆସି ଆମେ କ'ଣ କରୁଛେ ଏଇଥିରୁ ଜାଣନ୍ତୁ। ଦେଖୁଛନ୍ତି ତ କି ଲେଖା, ଇଏ କେତେ ପରିଷ୍କାର ଭାବରେ ସେ ଆପଣମାନଙ୍କୁ ବୁଝାଇ ଦେଉଛନ୍ତି ଏଇ ଯେଉଁ ଲେଖାକୁ। ପୁଣି ଯେଉଁ ଲୋକ ସେ ଜୀବର ଆଗମନର ଅଭିପ୍ରାୟ ସମ୍ବନ୍ଧରେ ଅଜ୍ଞ, ତାଙ୍କରି ଦ୍ୱାରା ତା'ର ପାଳନ ପୋଷଣ ହୋଇଥାଏ। ସେତେବେଳେ ସେ ଯେଉଁ ପ୍ରତିକୂଳତା ପ୍ରାପ୍ତ ହୁଏ ତାହା ନିବାରଣରେ ଅସମର୍ଥ ହୋଇଥାଏ। ତାକୁ ମଳିଧୂଳି ପଡ଼ିଥିବା ଖଟ ଆଦିରେ ମଳା ସେଜରେ ଶୁଆଇ ଦିଆଯିବା ହେତୁ ଛାର ପକା ଦେଇ ସ୍ୱେଦଜ କୀଟ ଦ୍ୱାରା ଦଂଶିତ ହୁଏ।
ଓ ତାର ପ୍ରତିକ୍ରିୟାରେ ଶରୀରକୁ କୁଣ୍ଡଳି ଶରୀରକୁ କୁଣ୍ଡାଇ ହେବା ଅଙ୍ଗ ଚାଳନା କରିବା ବା କଡ଼ଲି ଉଠାଇବାରେ ସେ ଅସମର୍ଥ ହେତୁ ବହୁତ କଷ୍ଟ ପାଏ। ଏ ପ୍ରକାର ଯନ୍ତ୍ରଣାରେ ବାଲ୍ୟାବସ୍ଥା ପରେ ବିଦ୍ୟାର୍ଜନ ତଥା ଆଶା ଅନୁଶାସନରେ ଚାଲିବା ଦ୍ୱାରା ଦୁଃଖଭରା ପୌଗଣ୍ଡ ଅବସ୍ଥା ବିତାଇ ଯୁବାବସ୍ଥାରେ ପହଞ୍ଚେ। ସେ ସମୟରେ ଯଦି ଇପ୍ସିତ ଭୋଗ ପ୍ରାପ୍ତ ନ ହୁଏ ତେବେ କ୍ରୋଧିତ ହୋଇ ହେବା ସଙ୍ଗେ ସଙ୍ଗେ କ୍ରୋଧାତିରିକ୍ତ ହୋଇଯାଏ। ସେ କାମ ପରବଶ ଯୁବାବସ୍ଥାରେ ପହଞ୍ଚେ। ସେ ସମୟରେ ଯଦି ଇପ୍ସିତ ଭୋଗ ପ୍ରାପ୍ତ ନ ହୁଏ ତେବେ କ୍ରୋଧିତ ହୋଇ ଶୋକାକୁଳ ହୋଇପଡ଼େ। ଶରୀର ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରୋଧାତିରିକ୍ତ ହୋଇଯାଏ ଓ କାମ ପରବଶ ଜୀବ ଅନ୍ୟ କାମୀ ପୁରୁଷଙ୍କ ସହ ଶତ୍ରୁତାଚରଣ କରି ନିଜର ନାଶ କରିବ। ସେ ହେ ବନ୍ଧୁ, ଦେଖିଲେ ତ ଶୁଣିଲେ ତ କି ପ୍ରକାର ଆଜି ମାନେ ଏଇ ସଂସାରର ନିୟମ, ଏଇ ସଂସାରରେ ରହି ମୋହମୟରେ ପଡ଼ି ମଣିଷ କେମିତି ନିଜର ହିତାହିତ ଜ୍ଞାନ ଭୁଲି କ'ଣ କ'ଣ କରୁଛି, ଏସବୁ ଭଗବାନ ପରିଷ୍କାର ଭାବରେ ବୁଝାଇ ଦେଇଛନ୍ତି ଏହି ଭାଗବତର ଏହି ଅଧ୍ୟାୟରେ। ଆମେ 31 ଅଧ୍ୟାୟରେ ରହିଛେ, ଏବେ ଆମେ ଏଇଠି ରହିବା। ଆମେ ପୁଣି ଆଉ ଗୋଟିଏ ଭାଗରେ ଏହି ସମୟରେ ଭଗବାନଙ୍କୁ ଆରାଧନା କରି ଆପଣମାନଙ୍କୁ ସେତିକି ବେଳେ ଆରାଧନା ଜଣେଇ ଆମେ ଆରମ୍ଭ କରିବା ଆଗକୁ ନେବା ପ୍ରଭୁଙ୍କୁ। ଆଜି ପାଇଁ ଇଚ୍ଛା ନାହିଁ ଆପଣଙ୍କ ପାଖରୁ ଯିବାକୁ, ତଥାପି ଯିବାକୁ ତ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।